हेलो फ्रेंड्स, वेलकम टू ए न्यू फ्रेश एपिसोड। আজি ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ଦୁଇଟି ଲେଖାଏଁ ଶବ୍ଦ ଶିଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। କ କରୁ କାଉ, କଲରା କପରେ ଖ ଖରୁ ଖଇ, ଖେଳ ଗ ଗରୁ ଗାଈ, ଗୋଲାପ ଗପରେ ଘ ଘରୁ ଘିଅ, ଘୋଡ଼ା ଚ ଚରୁ ଚକ, ଚମ୍ପା ଚପରେ ଛ ଛରୁ ଛତୁ, ଛଞ୍ଚାଣ ଚପରେ ବର୍ଗେଜ ବର୍ଗେଜରୁ ଜଗନ୍ନାଥ, ଜାଲ ବର୍ଗେଜ ପରେ ଝ ଝରୁ ଝରକା, ଝିଣ୍ଟିକା ଟ ଟରୁ ଟଙ୍କା, ଟ୍ରକ୍ ଟପରେ ଠ ଠରୁ ଠାକୁର, ଠେଙ୍ଗା ଠ ପରେ ଡ ଡରୁ ଡାକବାଲା, ଡାଳ ଡପରେ ଢ ଢରୁ ଢୋଲ, ଢାଙ୍କୁଣି ଢ ପରେ ମୂର୍ଦ୍ଧେଣ ମୂର୍ଦ୍ଧେଣରୁ ପ୍ରଣାମ, ଗଣିତ ମୂର୍ଦ୍ଧେଣ ପରେ ତ ତରୁ ତୀର, ତୁଳା ତପରେ ଥ ଥରୁ ଥଣ୍ଟ, ଥଣ୍ଡା ଦ ଦରୁ ଦୁଃଖୀ, ଦୀପ ଧ ଧରୁ ଧାର, ଧନ ଦନ୍ତେନ ଦନ୍ତେନରୁ ନୌକା, ନଡ଼ିଆ ଦନ୍ତେନ ପରେ ପ ପରୁ
ପତାକା ପଙ୍ଖା ପ ପରେ ଫ ଫରୁ ଫୁଲ ଫରୁଆ ପ ଫ ପରେ ବ ବରୁ ବୋଇତ ବିଲୁଆ ବ ପରେ ଭ ଭରୁ ଭାଲୁ ଭାରତ ବ ଭ ପରେ ମ ମରୁ ମନ୍ଦାର ମୂଷା ମ ପରେ ଅନ୍ତସ୍ତଜ ଅନ୍ତସ୍ତଜରେ ଯମଜ ଯମଜ ମାନେ ଜାଁଳା ଜ ର ରରୁ ରାଣୀ ରାକ୍ଷୀ ଳ ଆରମ୍ଭରେ କିଛି ଶବ୍ଦ ନାହିଁ ତେଣୁ ତାଳି ତାଳ ଓରୁ ଟାୱାର ତାୱା ଓ ପରେ ତାଲବେଶ ତାଲବେଶରେ ଶଗଡ଼ ଶିଶୁ ତାଲବେଶ ପରେ ମୁଦନେଶ ମୁଦନେଶରେ ଷଢ଼ଭୁଜ ଷଣ୍ଢ ମୁଦନେଶ ପରେ ଦନ୍ତେଶ ଦନ୍ତେଶରେ ସବୁଜ ସାପ ଦନ୍ତେଶ ପରେ ହ ହରୁ ହରିଣ ହୀରା ଅନ୍ତସ୍ଥ କ୍ଷରୁ କ୍ଷୁଧା କ୍ଷୀର ସେମିତି ୟର ଆରମ୍ଭରେ କୌଣସି ଶବ୍ଦ ନାହିଁ ୟକୁ ମଝିରେ ରଖି ଶବ୍ଦ କରିବା ଯେମିତିକି ନୟନ ଗାୟକ ୟ ପରେ ଲ ଲରୁ ଲବଙ୍ଗ ଲବଣ ଲବଣ ମାନେ ଲୁଣ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତିକା ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର।